କହୁଛନ୍ତି ସେ ଭକ୍ତି ମାନେ ତାଙ୍କର ଶ୍ରଦ୍ଧା ଆଳୁକୁ ସେ ଟାଣି ଆଣୁଛି ତାର ନିଜର ଯେଉଁ ଶ୍ରଦ୍ଧା ସେ ଟାଣି ଆସୁଛୁ ସେଥିପାଇଁ ଆଜି ଆମେ କେମିତି କ'ଣ କରିବା ଆଉ ପନ୍ଦର ମିନିଟ ପରେ ଆମର ଆରତୀ ହେବ ଆରତୀ କରିପାରି ତାପରେ ଆମେ ବ୍ୟବସ୍ଥା କରିବା ହୈଦ୍ରାବାଦ ଆମେ ଦୁଇଟା ପନ୍ଦର ମାନେ ଆମର ଏମ୍ ଜି ସାହୁଙ୍କୁ ବିଦା କଲା ପରେ ଆମେ ଦୁଇଟା ପନ୍ଦରରେ ଆମେ ରଥ ଟାଣିବା ଶୃଙ୍ଖଳା ସହିତ ଟାଣିବା ଜଗନ୍ନାଥଙ୍କ ରଣ ଯେମିତି ସବୁ ବର୍ଷ ବଢି ଯେମିତି ଆମର ବଦନାମୀ ଓଡ଼ିଆ ମାଈମାନଙ୍କର ବଦନାମୀ ନ ହୁଏ ସେଥିପାଇଁ ପୋଲିସ ପ୍ରଶାସନ ଆମକୁ ବହୁତ ସପୋର୍ଟ କରୁଛି ବହୁତ ସାହାଯ୍ୟ କରୁଛି ଆଉ ସେଥିପାଇଁ ସମସ୍ତେ ଟିକେ ସୁରୁଖୁରୁରେ ନେଇକି ଯିବା ଆଜି ଗରମ ଅଛି ଜରୁର ଗରମ ଅଛି ବର୍ଷା ବି ହେଇପାରେ ରାସ୍ତାରେ ସେଟା ସେ ତା ପ୍ରବଳ ଲୀଳା ତ ସେଥିପାଇଁ ଆରାମରେ ଯିବା କୌଣସି ବ୍ୟତିକ୍ରମ ନ କରି ସୁରୁଖୁରୁରେ ଯାଇ କେମିତି ସୁରୁଖୁରୁରେ ଆସିବା ତା ପାଇଁ ଆମେ କାମନା କରୁଛୁ ଆଉ ବେକାର ଆପଣମାନଙ୍କର ସହଯୋଗରେ ଏ କାମନା ପୂରଣ ହେବାନି ଧନ୍ୟବାଦ ଜୟ ଜଗନ୍ନାଥ ଆଉ ପାଞ୍ଚ ମିନିଟରେ ସବୁ